ଆଜି ଆମେ ଓଡ଼ିଆ ସାହିତ୍ୟର ସନ୍ଥ କବି ଭୀମଭୋଇଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଲୋଚନା କରିବା, କିଛି ପ୍ରଶ୍ନ ତା ସହିତ ଉତ୍ତର ମଧ୍ୟ ଆଲୋଚନା କରିବା। ସନ୍ଥ କବି ଭୀମଭୋଇ 1850 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଗ୍ରାମରେ। ସେ ଥିଲେ ମହିମା ଧର୍ମର ପ୍ରବର୍ତ୍ତକ, ମହିମା ସ୍ୱାମୀଙ୍କର ଦ୍ୱିତୀୟ ଶିଷ୍ୟ। ତାଙ୍କର ରଚନାଗୁଡ଼ିକ ସ୍ତୁତି ଚିନ୍ତାମଣି, ଶ୍ରୁତି ନିଷେଧ ଗୀତା, ନିର୍ବେଦ ସାଧନା, ଆଦି ଅନ୍ତ ଗୀତା, ଅଷ୍ଟକ ବିହାରୀ ଗୀତା, ବ୍ରହ୍ମ ନିରୂପଣ ଗୀତା। ସର୍ବଶ୍ରେଷ୍ଠ କୃତି ହେଲା ସ୍ତୁତି ଚିନ୍ତାମଣି 100ଟି ବୋଲି। ଚଉତିଶା, ମଧୁଚକ୍ର ଓ ଭଜନମାଳାରେ ତାଙ୍କର ଭଜନ ଚଉତିଶା ପ୍ରକାଶ ପାଇଛି। ତାଙ୍କର ପିତୃଦତ୍ତ ନାମ ଭୀମସେନ ଭୋଇ ଅରକ୍ଷିତ ଦାସ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଶେୟାର କରିବେ, ସବସ୍କ୍ରାଇବ୍ କରିବେ।